ସୁନିତା ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ଇଚ୍ଛା ତାଙ୍କର ଚଟାଣ ଭଳି ଟାଣ। ସିଧା ହୋଇ ଠିଆ ହେବାକୁ ଶରୀର ସିନା ତାଙ୍କ ସାଥ ଦେଇନି, କିନ୍ତୁ ମନ ଦେଇଛି ଗିରି ଲଙ୍ଘିବାର ଶକ୍ତି। ସେହି ଶକ୍ତି ବଳରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳୀ ପଞ୍ଚାୟତ ମଦନନଗର ଗାଁର ବିଦ୍ୟାଧର ସାହୁଙ୍କ ଝିଅ ସୁନିତା ନିଜେ ପାଠ ପଢ଼ିବା ସହିତ ସାହିର ଅନ୍ୟ ପିଲାଙ୍କୁ ଶିକ୍ଷିତ କରାଇବା ପାଇଁ ଭିଡ଼ିଛନ୍ତି ଅଣ୍ଟା। ସକାଳ ହେବା ମାତ୍ରେ ସାହିର କିଛି ପିଲା ନିୟମିତ ସୁନିତାଙ୍କ ଘରକୁ ଆସନ୍ତି ଆଉ ସୁନିତା ସେମାନଙ୍କୁ ଶ୍ରଦ୍ଧାରେ ବୁଝାଇ ଦିଅନ୍ତି ପାଠ। ବିନିମୟରେ କେହି କେହି ତାଙ୍କୁ ଯେଉଁ ସମ୍ମାନ ରାଶି ଦିଅନ୍ତି ସେଥିରେ ସେ ନିଜ ଖର୍ଚ୍ଚ ଉଠାନ୍ତି। କାହା ଉପରେ ନିର୍ଭର ନକରି ଜୀବନ ସଂଗ୍ରାମରେ ବ୍ରତି ଥିବା ଝିଅଙ୍କୁ ସରକାରୀ ସହଯୋଗ ମିଳିଲେ ସେ ଆଉ ଟିକେ ଆଗକୁ ଯାଇପାରନ୍ତା ବୋଲି କହିଛନ୍ତି ତାଙ୍କର ବାପା ମା। ଜନ୍ମରୁ ଡାକ୍ତର ନେଇକି ଦେଖେଇଥିନି, ଡାକ୍ତର କହିଲେ ସୁବିଧା ହବନି, ନେଇକି 6 ମାସରେ ଥିଲା ହେଇଥିଲା ନେଇକି ଦେଖେଇଲି। ତାପରେ ତାର 4-5 ଅପରେସନ, 6 ଅପରେସନ ଆଉ ପାରିନି। ଆଜିକା ଦିନରେ ଆମ ଜିଲ୍ଲାପାଳଙ୍କ ପାଖକୁ ଅନୁରୋଧ କରି କହୁଛି ଆମକୁ କିଛି ସାହାଯ୍ୟ ହୁଅନ୍ତୁ। ତାପରେ ତାଙ୍କର ଚାକିରି ପାଇଁ ଟିକେ ସୁନିତାଙ୍କୁ ଦୁଇଟା ଯାକ ଗୋଡ଼ ଅଚଳ। ଗୋଟିଏ ଜାଗାରୁ ଆଉ ଏକ ଜାଗାକୁ ଯିବାକୁ ହେଲେ ଭରସା ତାଙ୍କର 3-ଚକିଆ ସାଇକେଲ, ଏହାରି ସାହାଯ୍ୟରେ ସେ କଲେଜ ଯାଆନ୍ତି। ଅସୁରାଳୀ ମହିଳା ଉଚ୍ଚ ବିଦ୍ୟାଳୟରୁ ଯୁକ୍ତ 2 ଓ ସିଟି ତାଲିମ ପରେ ସେ ଏବେ ଯୁକ୍ତ 3 ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଭିନ୍ନକ୍ଷମ ସତ୍ତ୍ୱେ ସେ ଉଚ୍ଚ ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି। କାହାର ଦୟାର ପାତ୍ର ନ ହୋଇ ନିଜର ବୁଦ୍ଧି ଓ ଶ୍ରମ ବଳରେ ସ୍ୱାବଲମ୍ବୀ ହେବା ରହିଛି ତାଙ୍କର ଇଚ୍ଛା। +2 ଅସୁରାଳୀ ଓମେନ୍ସ କଲେଜରେ କରିଥିଲି, +3 ମାନେ ସେ ସମୟରେ କରିଥିଲି, ସିଟି ଏଣ୍ଟ୍ରାନ୍ସ ବାଜିଗଲା ତ ଡାଇରେକ୍ଟ ଆଗରପଡ଼ାରେ ସିଟି କମ୍ପ୍ଲିଟ୍ କଲି। ତାପରେ କରୋନା ଟାଇମ୍ରେ ପୋଷ୍ଟିଂ ମାନ ଥିଲା, ପୁଣି ଫାଙ୍କା ଟାଇମ୍ ଯେହେତୁ ମିଳିଲା +3 ଏବେ କଣ୍ଟିନ୍ୟୁ ଚାଲିଛି। ଆଉ ଯେହେତୁ ମୋର ଚାକିରି ହେଇନାହିଁ ସେଥିପାଇଁ ନିଜ ଖର୍ଚ୍ଚ ପାଇଁ ମୁଁ ଟିଉସନ୍ କରୁଛି। ମୁଁ ଏତିକି ଅନୁରୋଧ କରୁଛି ମୋର ଗୋଟେ ଚାକିରି ହେଇଗଲେ ମୁଁ ନିଜ ବାପା ମାଆଙ୍କ କଥା ମଧ୍ୟ ବୁଝିପାରିବି। ଟିଉସନ୍ କରିକି ଛୁଆଙ୍କୁ ଯାଇନିକି ଚଳୁଛନ୍ତି ଆଉ ସେଇଥିରେ ବି ସେ ବହୁତ କଷ୍ଟରେ ଚଳୁଛନ୍ତି। ଆମ ମତରେ ତାଙ୍କୁ ଆହୁରି ସରକାର ସାହାଯ୍ୟ କରିବା ନିହାତି ଦରକାର। ତାଙ୍କୁ ସାହାଯ୍ୟ କଲେ ତାଙ୍କୁ ବି କିଛି ମାନେ ସୁବିଧା ହୁଅନ୍ତା ଆଉ ସେମାନେ ବି ଟିକେ ଭଲରେ ଚଳିପାରନ୍ତି। ସ୍ୱାବଲମ୍ବୀ ଦିଗରେ ସୁନିତାଙ୍କ ପ୍ରୟାସ ତାଙ୍କୁ ଭବିଷ୍ୟତରେ ସୁନା ଝିଅ ଭାବେ ଗଢ଼ି ତୋଳିବାର ଏହା ନିଃସନ୍ଦେହ। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍କସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।